ନିଶ୍ଚିତ ପିତୃମାତୃ ଅପେକ୍ଷା ଆଉ ଭଲ ପାଇବା କେହି ନାହାନ୍ତି। ତାଙ୍କ ପାଖରେ ସୃଷ୍ଟି, ତାଙ୍କ ପାଖରେ ଶେଷ। ତେଣୁ ମୋର ଅଭିନବ ପ୍ରୟାସ ଯେ ଆଜି ବିଶ୍ୱ ପିତୃମାତୃ ଦିବସରେ ମୁଁ ଭାବିଲି ଆଜି ଗ୍ରାମ ସଭା ଅଛି, ତେଣୁ ନିଶ୍ଚିତ ମା ମାନେ ବାପା ମାନେ ଆସିବେ ସବୁ। ତେଣୁ ସେମାନଙ୍କୁ ଆଜି ଆମେ ପୂଜା କରି ଗ୍ରାମ ସଭାକୁ ଷ୍ଟାର୍ଟିଂରେ ଆମେ ନୂଆ ସରକାରରେ ନୂଆ ଚିନ୍ତାଧାରାରେ ଆମେ ଯିବା ଆଗରୁ ମା ବାପାଙ୍କୁ ପୂଜା କରି ଆମେ ସେ ଜାଗାକୁ ଗ୍ରାମ ସଭାକୁ ଯିବା। ମୁଁ ତ ବହୁତ ଆନନ୍ଦ। ତାପରେ ଆପଣ ମାନେ ଦେଖୁଛନ୍ତି କେମିତିକା ଆନନ୍ଦ, ପରିବେଶଟା କେମିତିଆ ଦେଖୁଛନ୍ତି। ପଞ୍ଚାୟତର ସମସ୍ତ ସମସ୍ତଙ୍କୁ ତ ପ୍ରାୟ କୁହାଯାଇଛି। ଆଜି ତ ପ୍ରାୟ 70-80 ପାଖାପାଖି ଆସିଛନ୍ତି, ବାବା ମା ଆସିଛନ୍ତି। ଏଥିରେ ଆପଣ ପିତା ହେଇକି ଆସିଛନ୍ତି ପଞ୍ଚାୟତର, କେତେ ଖୁସି ଅଛନ୍ତି ଏ ବାବଦରେ କଣ କହିବେ? ବହୁତ ଖୁସି। ସମାଜରେ ପିତୃମାତୃ ମାତୃତ୍ୱଙ୍କୁ ଯିଏ ପୂଜା କରେ ସେଭଳି ମହାନ ଦୁନିଆରେ କେହି ନାହିଁ। ତେଣୁ ମହେଶପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ବରେନ୍ଦ୍ର ପାତ୍ରଙ୍କର ଏଇ ଅଭିନବ ପ୍ରୟାସ ଏବଂ ସମସ୍ତ ବୃଦ୍ଧ ପିତାମାତାଙ୍କର ଆଶୀର୍ବାଦ ଭିକ୍ଷା କରିବାର ସେ ଯେଉଁ ଆଶା ପୋଷଣ କରି ଏଇ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ଏହା ବହୁତ ଅଭିନନ୍ଦନୀୟ, ପ୍ରଶଂସନୀୟ, ଏହାର କୌଣସି ତୁଳନା ନାହିଁ।